ହୋଲି କାହିଁକି ପାଳନ ହୁଏ ଆସନ୍ତୁ ଜାଣିବା। ଶାସ୍ତ୍ର ଅନୁସାରେ ହିରଣ୍ୟକଶିପୁ ନାମକ ଜଣେ ରାକ୍ଷସର ଜଣେ ପୁତ୍ର ଥିଲେ, ଯାହାଙ୍କ ନାମ ପ୍ରହ୍ଲାଦ ଥିଲା, ଯିଏ ଅସୁରର ପୁତ୍ର ହେବା ସତ୍ତ୍ୱେ ପୁରା ଦିନ ବିଷ୍ଣୁଙ୍କ ପୂଜାରେ ଲାଗି ରହୁଥିଲେ। ଏହି କଥା ପାଇଁ ହିରଣ୍ୟକଶିପୁ ନିଜ ପୁତ୍ର ଉପରେ ପ୍ରସନ୍ନ ନଥିଲେ। ସେ ଚାହୁଁଥିଲେ ତା ପୁତ୍ର ତାକୁ ହିଁ ପୂଜା କରନ୍ତୁ, ନା କି କୌଣସି ଦେବତାକୁ। ଏଇଥିପାଇଁ ହିରଣ୍ୟକଶିପୁ ନିଜ ପୁତ୍ରକୁ ବହୁତ ଥର ମାରିବାକୁ ଚେଷ୍ଟା କରିଥିଲା, ମାତ୍ର ସେ ବାରମ୍ବାର ବଞ୍ଚି ଯାଉଥିଲେ। ଗୋଟେ ଦିନ ହିରଣ୍ୟକଶିପୁ ନିଜ ଭଉଣୀ ହୋଲିକା ସହ ମିଶି କାଠରେ ଏକ ଚିତା ତିଆରି କଲା, ଯେଉଁଥିରେ ହୋଲିକା ପ୍ରହ୍ଲାଦକୁ ନେଇ ବସି ରହିଲା। କାହିଁକିନା ହୋଲିକାକୁ ନିଆଁରେ ନ ଜଳିବାର ବରଦାନ ଥିଲା। ତେଣୁ ସେ ଭାବିଲା ମତେ ତ କିଛି ହେବନି, ବରଂ ପ୍ରହ୍ଲାଦ ହିଁ ଜଳି କରି ମରିଯିବ। ମାତ୍ର ବିଷ୍ଣୁଙ୍କ କୃପାରୁ ପ୍ରହ୍ଲାଦ ବଦଳରେ ହୋଲିକା ହିଁ ଜଳି ମରିଗଲା। ଏଥିପାଇଁ ହୋଲି ପୂର୍ବରୁ ହୋଲିକା ଦହନ କରାଯାଏ, ଆଉ ଏହା ଅନିଷ୍ଟ ଉପରେ ସତ୍ୟର ଜୟକୁ ସୂଚାଏ। କେତେକ ସ୍ଥାନରେ ଏହାକୁ ଭଗବାନ କୃଷ୍ଣ ଓ ରାଧାଙ୍କ ରଙ୍ଗ ଖେଳିବା ସହ ମଧ୍ୟ ଯୋଡ଼ାଯାଏ। ତା ଛଡ଼ା ହୋଲି ବସନ୍ତ ଋତୁର ଆଗମନର ମଧ୍ୟ ସୂଚନା ଦିଏ। ଆପଣ ସଭିଙ୍କୁ ହୋଲିର ଅନେକ ଅନେକ ଅଭିନନ୍ଦନ ଓ ଶୁଭକାମନା।